40 ବର୍ଷ ପରେ ଆଉ ଆମ ବାପାଙ୍କୁ ଆମେ ଦେଖିନଥିଲୁ, କିନ୍ତୁ ଆମକୁ ଜେନାପୁର ଥାନା ଅଧିକାରୀ ଜଣାଇ ଫୋନ୍ କରି ଜଣାଇଲେ ତମ ବାପା ଏବେ ପୁରୀ ହସ୍ପିଟାଲରେ ହେଲା ଅଛନ୍ତି। କିନ୍ତୁ ତାଙ୍କ ଦ୍ୱାରା ଆମେ ଆସି ପୁରୀ ହସ୍ପିଟାଲ ପହଞ୍ଚିଗଲୁ। ପହଞ୍ଚିକି ଦେଖିଲୁ ପ୍ରକୃତରେ ଆମ ବାପା ଆମେ ତ ଚିହ୍ନିନଥିଲୁ, ଆମର ଗାଁରେ ଜଣେ ପଡ଼ୋଶୀ ଦାଦାଙ୍କୁ ଡାକିଲାଙ୍କୁ ସିଏ ଚିହ୍ନିବାରୁ ଆମେ ଜାଣିଲୁ ହଁ ପ୍ରକୃତରେ ଆମ ବାପା। ଆଉ ତାଙ୍କର ସବୁକିଛି ଆଡ୍ରେସ୍ ବି ସେ କହିଲେ, ଆମର ପୁଅଙ୍କ ନାଁ ଏଇଆ, ଝିଅଙ୍କ ନାଁ ଏଇଆ, ଆମ ଗାଁ ଲୋକଙ୍କ ନାଁ ଏଇଆ, ସେଇଠୁ ଆମେ ଜାଣିଲୁ ଆମ ବାପା ଇଏ। ଆଉ ଆମର ବାପା ନଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ଏବେ ଯେତେ ଦେଖିଲୁ ପ୍ରକୃତରେ ଆମ ବାପା ଆମ ପରିଚୟ ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏବେ କ'ଣ କରିବେ, ଯୋଜନା କ'ଣ ଅଛି ବାପାଙ୍କ ଘରକୁ ନେବା ପାଇଁ ନା ନାହିଁ, ଏଠି କ'ଣ ବିଧି ବ୍ୟବସ୍ଥା କ'ଣ ଅଛି ରହିବେ? ନେଇ ହେବନି, ଆମର କିଛି ଯୋଜନା ସେମିତି ଥିଲେ ଆମେ ନେଇପାରନ୍ତୁ। ଯେ କାହିଁକି ନେଇ ହେବନି, କ'ଣ ଏଠି ସେ କେମିତି ଚଳୁଛନ୍ତି, କେଉଁଠି ଚଳୁଛନ୍ତି? ସେ ଯେହେତୁ ଗୋଟେ ମଠର ମହନ୍ତ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ମଠର ଯେଉଁମାନେ ଅଛନ୍ତି ପରିଚାଳକ ଗ୍ରାମବାସୀ ଅନ୍ୟାନ୍ୟ ସେମାନଙ୍କ ଅନୁମତିରେ ଯାହା କିଛି କରାଯିବ, ଆମେ ଚାହିଁବୁ। ଆଚ୍ଛା ଆଚ୍ଛା।